ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କେତେ ଦିନ ପରେ ପୁଣି ବ୍ଲଗ୍ ଦେବି ବୋଲି ଭାବିଛି, ତ ଆଜି ବ୍ଲଗ୍ଟି କରୁଛି। ତ ମୋର ପାଖରେ ପୁରୁଣା ବ୍ଲଗ୍ ବହୁତ ଅଛି, ତାକୁ ଏଡ଼ିଟିଂ କରିକି କେତେବେଳେ ଦେବି। ତ ଝିଅର ଏକ୍ଜାମ୍ ଚାଲିଥିଲା, ସେହି ପ୍ରକାର କିଛି ଭିଡ଼ିଓ ମୁଁ କରିଛି, ତ ତାକୁ ଏଡ଼ିଟିଂ କରିକି କେତେବେଳେ ଦେବି। କିନ୍ତୁ ଆଜି ଏଇଟା ପୋଷ୍ଟ କରିଦେବି ବୋଲି ଭାବୁଛି ବ୍ଲଗ୍ଟି, କାହିଁକିନା ଛୋଟ ବ୍ଲଗ୍ଟି କରିବି, ତାପରେ ପୋଷ୍ଟ କରିଦେବି, ତାପରେ ପୁରୁଣା ଭିଡ଼ିଓ ସବୁ ଏଡ଼ିଟିଂ କରିକି ଛାଡ଼ିବି ବୋଲି ଭାବୁଛି। ତ କେତେ ଦିନ ବ୍ଲଗ୍ କରିନଥିଲି, ତ ଝିଅର ଏକ୍ଜାମ୍ ଚାଲିଥିଲା ସେଥିପାଇଁ, ତାପରେ ବାରିପଦା ଯାଇଥିଲି, ତାପରେ ତ ଦେହ ବି ଟିକେ ମୋର ଖରାପ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା। ତ ଏବେ ଯାଉଛି, ବ୍ରେକଫାଷ୍ଟ ସରିଗଲାଣି, ତ କେତେ ଦିନ ବ୍ଲଗ୍ କରିନି ନା, ତ କିଛି କହିବାଟାକୁ ହଡ଼ବଡ଼ ହେଇଯାଉଛି, ତ ଆପଣମାନେ କ୍ଷମା କରିଦେବେ। ତ ଆଉ କ'ଣ ଖାଇବା ପିଇବା କରିଛନ୍ତି ଆପଣମାନେ କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଯେହେତୁ ବହୁତ ଦିନରୁ ବ୍ଲଗ୍ ଦେଇନି, ବ୍ଲଗ୍ ଟୁଇକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ତ ବ୍ରେକଫାଷ୍ଟ ସରିଗଲାଣି, ଆଜି ବ୍ରେକଫାଷ୍ଟରେ ଆଳୁଦମ ଚକୁଳି ପିଠା, ତ ଆଜି ରୋଷେଇ କ'ଣ ହେବ ଏପର୍ଯ୍ୟନ୍ତ ଠିକ୍ କରିନି। ଏବେ ଦିନ 10:00 ହେଲାଣି, ବହୁତ ହିଁ ପ୍ରବଳ ଗରମ, ମେନ୍ କରିକି ଗରମ ସକାଶେ ବି ବ୍ଲଗ୍ ମୁଁ ଜମା ବି କରିବା ପାଇଁ ଇଚ୍ଛା ହେଉନି, ତ କରିନି। ଆଜି ପଣସକଠା ତରକାରୀ ହେବ, ଆଜି ତ ଗୁରୁବାର, ଆଉ ପୋଟଳ କାଢ଼ିକିନା ରଖିଛି, ଭଜା ହେବ, ଆଉ ଦେଖାହେଉଛି ନା ନାହିଁ, ସେଠି ପୋଟଳ ଗୁଡ଼ା ଥୋଇଛି, ଆଉ ତ ଭଜା ହେବ, ପୋଟଳରୁ ଭାଜିଦେବି, ଡାଲମା ଟିକିଏ କରିଦେବି, ତ ହେଇଗଲା। ଆଳୁଦମ ଅଛି, ଆଉ ଝିଅ ତାର କ'ଣ କହୁଛି ପଖାଳ ଖାଇବ, ଝିଅ ତାର ଖରାଦିନ ପଖାଳ, ଆଳୁଦମ ଦେଖନ୍ତୁ କଟକରେ କେମିତି ନାଲିଆ ନାଲିଆ ଆଳୁଦମ, ଆଳୁଦମ ଅଛି, ଆଉ ଭଜା କରିଦେଲେ ସେ ତାର ପଖାଳ ଖାଇଦେବ। ପଣସ ତରକାରୀ ଜମା ଖାଇବା ପାଇଁ କହୁଛନ୍ତି, ଆଜି ପଣସକୁ ପୁରା ଚିକେନ୍ ଷ୍ଟାଇଲରେ ରାନ୍ଧିବି, ଆପଣ ଦେଖିବେ କେମିତି ମୁଁ ରାନ୍ଧୁଛି ଚିକେନ୍ ଷ୍ଟାଇଲରେ ପଣସକୁ, ଆଉ ସିଝେଇବିନି, ତାର ପାଣିଟା ବି ଯେଉଁ କାଢ଼ିବିନି, ଏଇଟା ଆମର ବାଡ଼ି ପଣସଟା, ତ କେମିତି କ'ଣ ହେଉଛି ତ ଦେଖିବା। ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ତ ଚାଲନ୍ତୁ।